ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା। ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ଖାସ କରି ଆଜି ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ହୁଏ। ଘରେ ଘରେ ଚିତଉ ପିଠା ହୁଏ ଓ ସମସ୍ତେ ଏନ୍ଜୟ କରନ୍ତି। ୟା ପଛରେ ଗୋଟେ କାହାଣୀ ରହିଛି ଯେ ଚିତଉ ଅମାବାସ୍ୟାରେ ଯେ କି ମାନେ ଯେଉଁମାନେ କୃଷକ, ସେମାନେ ବର୍ତ୍ତମାନ ଶ୍ରାବଣ ମାସରେ କ'ଣ ନା ଧାନ ରୁଆ ରୁଇ କାମ ଚାଲେ ଓ ଧାନର ଫସଲ କରାଯାଏ। ତେଣୁକରି ପୁରା ମାନେ ଜମିରେ ପୁରା ପାଣି ଜମିକି ଅଛି ଶ୍ରାବଣ ମାସରେ। ତେଣୁକରି ଯେଉଁମାନେ ଗେଣ୍ଡା ଗେଣ୍ଡା ଯେଉଁ ଆମର ଥାଆନ୍ତି, ସେ ଫସଲକୁ ନଷ୍ଟ ନ କରନ୍ତୁ ବା ଯେଉଁମାନେ ଫସଲ ନଷ୍ଟ କରିବା ପାଇଁ ଯେଉଁମାନେ ଛୋଟ ଛୋଟ କୀଟ ମାନେ ଛୋଟ ଛୋଟ ଯେଉଁମାନେ ଆମର ଯାହା ବି ମାନେ ଯେଉଁମାନେ ସବୁ ଧାନ ଫସଲକୁ ନଷ୍ଟ କରିଦିଅନ୍ତି, ସେମାନେ ତାଙ୍କୁ ମାରିଦେବା ପାଇଁ ସେମାନଙ୍କୁ, ଗେଣ୍ଡାମାନଙ୍କୁ ଆଜି ପିଠା କରି ସକାଳୁ ସକାଳୁ ଗେଣ୍ଡାକୁ ଦିଆଯାଏ ଏବଂ ବିଲରେ ଯାଇକି ସକାଳୁ ସକାଳୁ ପୂଜା କରାଯାଏ। ଆଉ ପୂଜା କରିକି ଗେଣ୍ଡାକୁ ପିଆଜ ଖାଇବାକୁ ଦିଆଯାଏ ଚିତଉ ପିଠା। ଚିତଉ ପିଠା ଆକ୍ଚୁଆଲି ଇଏ ଦେଖନ୍ତୁ, ସଞ୍ଜୁ ବନେଇ ସାରିଲାଣି ଚିତଉ ପିଠା। ଚିତଉ ଚିତଉ ପିଠା कैसे बनाया, कैसे? चावल क्या? नारियल को पीस करके। चावल और चावल को भिगो के रखा है। उसके बाद में जो है 2-3 घंटे भीगने के बाद में फिर नारियल मिला करके उसमें पीस करके फिर उसको जो है बनाया है। अच्छा, वो पेस्ट को क्या बोलते हैं? उड़िया में बोलो। मुझे पता नहीं। ये देखो, ପେଷ୍ଟ କୁ କ'ଣ କହନ୍ତି ସେ ଜାଣିନି। ଆଉ ଆକ୍ଚୁଆଲି ବହୁତ ଜାଗାରେ ମାନେ ଚାଉଳ, ନଡ଼ିଆ, କ୍ଷୀର, ଚିନି ଦେଇକି ପେଷ୍ଟ କରନ୍ତି ସେ। କିନ୍ତୁ ମେନ୍ କରିକି ନଡ଼ିଆ, ଯେଉଁ ଚାଉଳଟା ବତୁରା ହେଇଥିବ, ତା ଦେହରେ ଇଏ ହେଲେ, ପେଷ୍ଟ ହେଲେ ଭଲ ଲାଗିବ। ଖାସ କରି ଚିତଉ ପୂଜାରେ ମହାପ୍ରଭୁଙ୍କର ଚିତା ଲାଗେ, ତିନି ଠାକୁରଙ୍କର ହୀରା ହୀରା, ନୀଳା, ମୋତି ପାଣିଙ୍କର ଚିତା ଇଏଟା ଲାଗେ ପ୍ରଭୁଙ୍କର। ଆଉ ପୂଜା କରାଯାଏ ଚିତଉ ଅମାବାସ୍ୟାରେ। ଆଉ କୃଷକମାନେ ଆଜି ଠାକୁରଙ୍କ ପାଖରେ ଏତିକି ଇଏ କରନ୍ତି, ମାନେ ମାଗନ୍ତି, ଏ ଶ୍ରାବଣ ମାସରେ ଯେଉଁ ଧାନ ଆମର ହେଇଛି ଜମିରେ ବା ଯେଉଁ କୃଷକମାନେ ଯେଉଁମାନେ ଇଏ କରିଛନ୍ତି, ଧାନ ଲଗେଇଛନ୍ତି, ସେ ଯେମିତି ଫସଲଟା ବହୁତ ବଢ଼ିଆ ହଉ ଆଉ କିଛି ନଷ୍ଟ ନ ହଉ ଆଉ କିଛି ମାନେ ଯେଉଁମାନେ ହାର୍ମଫୁଲ୍ ଯେଉଁ ଇନସେକ୍ଟସ୍ ଅଛନ୍ତି, ସେମାନେ ଫସଲ ନଷ୍ଟ ନ କରନ୍ତୁ। ତେଣୁକରି ଏଇଟା ଓଡ଼ିଶାରେ ପ୍ରଚଳିତ ଯେ ଆଜି ପୂଜା କରନ୍ତି ସେମାନେ। ଆଉ ଧୁମଧାମରେ ପୂଜା କରିକି ଆଉ ଗେଣ୍ଡାକୁ ଖାଇବାକୁ ଦେଇକି ତାପରେ ନିଜେ ନିଜେ ଘରେ ସମସ୍ତେ ଏନ୍ଜୟ କରନ୍ତି ଚିତଉ ପିଠାର। ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ ଓଡ଼ିଶାରେ ରହିକି। ଆମେ ତ ଓଡ଼ିଶା ବାହାରେ ରହିଲୁ ଆଉ ଇଏ ପୁଣି ଅଣ ଓଡ଼ିଆ ଝିଅ, ତଥାପି ସେ ଓଡ଼ିଆରେ ପୁରା ମାନେ ଚିତଉ ପିଠା ଯେକୌଣସି ଅମାବାସ୍ୟା ହଉ ବା ପର୍ବପର୍ବାଣୀ ହଉ, ଆଉ ସେ ଧୁମଧାମରେ ମୁଁ ଯାହା ଯେତିକି ଜାଣିଛି ତାକୁ କହିଦିଏ, ସେ ବନାଏ। ଆଉ ଘରୁ ବି ବୋଉଠାରୁ ପଚାରିକି କରେ। ସେ ଯାହା ହଉ ଧୀରେ ଧୀରେ ଶିଖୁଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଆଉ ଯେଉଁ ଆସୁଛି ଜେନେରେସନ୍ ଆସୁଛି, ଧୀରେ ଧୀରେ ଆମର ଯେଉଁ କଲଚର୍, ଓଡ଼ିଆ କଲଚର୍, ସେ ସବୁ ଭୁଲିବାରେ ଲାଗିଲେଣି। କାରଣ ଏବେ ସବୁ ଫାଷ୍ଟଫୁଡ଼ର ଜମାନା ଆସିଗଲାଣି। ପିଠା ପିଠା କିଏ ପସନ୍ଦ କରୁନାହାନ୍ତି, ପିଠା ଜାଗାରେ ଦୋସା ଖାଉଛନ୍ତି। ତେଣୁ ଧୀରେ ଧୀରେ ଭୁଲିବାରେ ଲାଗିଲେଣି। ଆଉ ଯାହା କିଛି ଲୋକଙ୍କ ପାଇଁ ସବୁ ବଞ୍ଚିକି ରହିଛି ଆମର ସଂସ୍କୃତି ଓଡ଼ିଶାର। ଆଉ ଭାବୁଛି ଏମିତି ବଞ୍ଚିକି ରହୁ। ଆକ୍ଚୁଆଲି ଓଡ଼ିଶାର ସଂସ୍କୃତିଟା ବହୁତ ବଡ଼ ଆଉ ପିଠା ପର୍ବର ଆମର ରାଜ୍ୟ। 12 ମାସରେ 13ଟା ପର୍ବ। ଖାଇବା ପିଇବାରେ ଓଡ଼ିଆ ଲୋକମାନେ ସବୁଠାରୁ ଆଗରେ। ତେଣୁକରି ଆଜି ପୁଣି ଥରେ ଆପଣମାନଙ୍କୁ ଚିତାଲାଗି ଅମାବାସ୍ୟାର ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ରହିଲି, ଜୟ ଜଗନ୍ନାଥ।